ଭଦ୍ରକ। ଭଦ୍ରକ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାର ମୁଖଶାଳା। ବିଶ୍ୱାସ କରାଯାଏ ଏହା ହେଉଛି ଭଦ୍ରକହ ଶବ୍ଦର ଅପଭ୍ରଂଶ, ଯାହା ଭଦ୍ର ଏବଂ ଓକହ ଶବ୍ଦର ସମଷ୍ଟିରେ ସୃଷ୍ଟି। ଭଦ୍ରର ଅର୍ଥ ମଙ୍ଗଳ ବା ଉତ୍ତମ ଏବଂ ଓକର ଅର୍ଥ ହେଉଛି ବାସସ୍ଥାନ। ଏହି ଦୁଇଟି ଶବ୍ଦକୁ ମିଶାଇ ତିଆରି ହୋଇଥିବା ଶବ୍ଦ ହେଲା ଭଦ୍ରକହ। ଏହା କାଳକ୍ରମେ ଏହା ଭଦ୍ରକ ଶବ୍ଦରେ ପରିଣତ ହୋଇଛି। ସେହିପରି ଆକବରଙ୍କ ଶାସନ କାଳରେ ଓଡ଼ିଶା ଯେଉଁ ତିନୋଟି ଡିଭିଜନରେ ବିଭକ୍ତ ହୋଇଥିଲା, ତନ୍ମଧ୍ୟରୁ ବୃଦରକ ହେଉଛି ଗୋଟିଏ। ସେହି ବୃଦରକ ଆଧୁନିକ ଭଦ୍ରକ ବୋଲି କେହି କେହି ମତ ଦେଇଥାନ୍ତି। ତେବେ ଲୋକପ୍ରିୟ ଭାବେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ନାମାନୁସାରେ ଏହାର ନାମକରଣ ହୋଇଛି ବୋଲି ବିଶିଷ୍ଟ ସାହିତ୍ୟିକ ନିତ୍ୟାନନ୍ଦ ମହାପାତ୍ର ତାଙ୍କ ସନ୍ଦର୍ଭ ଜନ୍ମ ଏବଂ ଜନ୍ମଭୂମିରେ ଉଲ୍ଲେଖ କରିଛନ୍ତି। ତେଣୁ ଭଦ୍ରକର ପରିଚିତି ମା ଭଦ୍ରକାଳୀଙ୍କ ପାଇଁ। ଭଦ୍ରକ ସହର ଉପକଣ୍ଠରେ ଥିବା ଆହାରପଦା ଗ୍ରାମରେ ସାଳନ୍ଦୀ ନଦୀ କୂଳରେ ପୂଜା ପାଉଛନ୍ତି ମା ଭଦ୍ରକାଳୀ। ଦେବୀ ମାଙ୍କର କଳା ମୁଗୁନି ପଥରର ମୂର୍ତ୍ତିଟିଏ ସିଂହ ବାହନ ଉପରେ ପଦ୍ମାସନରେ ଶୋଭିତା। ଦେବୀଙ୍କର ନାମକରଣରୁ ଏହା ପ୍ରତୀୟମାନ ହୁଏ ଯେ ମା କାଳୀ ହିଁ ଏଠାରେ ଭଦ୍ରକାଳୀ ରୂପେ ପୂଜା ପାଉଛନ୍ତି। କିନ୍ତୁ ସିଂହ ବାହନ ଉପରେ ଆସିନଥିବାରୁ କେତେକ ଦେବୀଙ୍କୁ ଦୁର୍ଗା ବୋଲି ମଧ୍ୟ ଅଭିହିତ କରିଥାନ୍ତି। ମା ଭଦ୍ରକାଳୀଙ୍କ ପୀଠ ଏଠି ଅଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସୁହା ସୁଧା ନମସ୍ତେ। ବହୁ ଲୋକଙ୍କର ଜନସମାଗମ ଏଠି ହୁଏ, ଏଠିକି ନାନକ ଆସିଛନ୍ତି, ଏଠିକି ବହୁ ଲୋକ ଏଠି ନଦିଆରୁ ଆସିଛନ୍ତି, ଆମର ଶ୍ରୀ ଚୈତନ୍ୟ ଆସିଛନ୍ତି, ଏ ଜାଗାକୁ ବହୁ ମହାପୁରୁଷମାନେ ଆସିଛନ୍ତି। ତେଣୁ ଭଦ୍ରକର ଶାଳନ୍ଦୀ ନଈ ଚିରସ୍ରୋତା ଶାଳନ୍ଦୀ ନଈ କଳକଳ ନାଦ କରି ବହିଯାଉଛି। ଭଦ୍ରକର ପ୍ରସିଦ୍ଧ କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୁଏ ସାରା ସହର। ସାତ ଦିନ ଧରି ଏହି ପୂଜା ଉତ୍ସବ ବେଶ ଧୁମ୍ଧାମ୍ରେ ପାଳିତ ହୋଇଥାଏ। ସବୁ ପୂଜା ମଣ୍ଡପରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରାୟ 106 ବର୍ଷ ତଳେ ଜଣେ ଦକ୍ଷିଣ ଭାରତୀୟ କର୍ମଚାରୀଙ୍କ ଦ୍ୱାରା ରେଳବାଇ ପରିସରରେ ପ୍ରଥମେ କାଳୀପୂଜା ଆରମ୍ଭ ହୋଇଥିଲା। ସେହି ପାରିବାରିକ କାଳୀପୂଜା ଏବେ ଭଦ୍ରକରେ ଗଣପର୍ବର ରୂପ ନେଇସାରିଛି। ଭଦ୍ରକର ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ବି ଅଛି। ବିଭିନ୍ନ ଐତିହ୍ୟ ପାଇଁ ଭଦ୍ରକ ନିଶ୍ଚିତ ସୁନାମଧନ୍ୟ ଅର୍ଜନ କରିଛି। ଭଦ୍ରକର କଳା ମଧ୍ୟ କିଛି କମ୍ ନୁହେଁ। ଭଦ୍ରକ ସବୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଓଡ଼ିଶାକୁ ଅନେକ କ୍ଷେତ୍ରରେ ତାର ସହଯୋଗ ଅଛି, ଦାନ ବି ଅଛି। ସେହିପରି ଭଦ୍ରକର ପରିଚୟ ହେଉଛି ଭଦ୍ରକର ପ୍ରସିଦ୍ଧ ପାଳୁଅ ଲଡ଼ୁ। ପାଳୁଅ ଲଡ଼ୁ କେବେଠାରୁ ଆରମ୍ଭ ଏହାର କୌଣସି ଇତିହାସ ଲିପିବଦ୍ଧ କରି ରଖାଯାଇନାହିଁ। ଗବେଷକଙ୍କ ମତରେ ଏହାକୁ 500 ବର୍ଷ ତଳେ ପ୍ରସ୍ତୁତ କରାଯାଇ ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶ ପୂଜାରେ ଭୋଗ ଲଗାଯାଉଥିଲା। ଅନ୍ୟ ଏକ ମତ ଅନୁସାରେ ପ୍ରାୟ 100 ବର୍ଷ ତଳେ ଶଙ୍କରପୁରର ଧନୀ ସାହୁ ଏହାକୁ ତିଆରି କରି ଭଦ୍ରକର ବୁଧବାର ହାଟରେ ବିକୁଥିଲେ। ପରବର୍ତ୍ତୀ ସମୟରେ ଗଙ୍ଗାଧର ସାହୁ, ସୁଧାଂଶୁ ସାହୁ ଆଦି ଏହାକୁ ଲୋକପ୍ରିୟ କରାଇଥିଲେ। 1963 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଦ୍ରକ ଆସିଥିବା ସମୟରେ ଉଦୟ ସାହୁ ତାଙ୍କୁ ପାଳୁଅ ଲଡ଼ୁ ଖୁଆଇଥିଲେ। ନେହେରୁଙ୍କୁ ଏହା ଭଲ ଲାଗିଥିବାରୁ ସେ ଗୋଟିଏ ଖାଇବା ପରେ ଆଉ ଗୋଟିଏ ମାଗି ଖାଇଥିଲେ। ସେବେଠାରୁ ପାଳୁଅ ଲଡ଼ୁ ଭଦ୍ରକରୁ ବାହାରି ସମଗ୍ର ରାଜ୍ୟରେ ଲୋକପ୍ରିୟ ହୋଇପାରିଥିଲା। ଖାଲି ସଂସ୍କୃତି ବା ସ୍ୱାଦ ଦୃଷ୍ଟିରୁ ନୁହେଁ, ଦେଶ ସ୍ୱାଧୀନ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ପଦଯାତ୍ରା ସମୟରେ ଭଦ୍ରକ ଜିଲ୍ଲାକୁ ଆସିଥିଲେ। ଭଦ୍ରକ ବିଧାନସଭା କ୍ଷେତ୍ରରେ ଥିବା ଐତିହାସିକ ଗାନ୍ଧୀ ପଡ଼ିଆଠାରେ ମହାତ୍ମା ଗାନ୍ଧୀ ମହାଜନସମାବେଶ କରିଥିଲେ, ମହତାବ କୋଠିରେ ରାତ୍ରୀ ଯାପନ କରିଥିଲେ। ତେଣୁ ଭଦ୍ରକ ସ୍ୱାଧୀନତା ସଂଗ୍ରାମ ସହ ମଧ୍ୟ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।